ନମସ୍କାର। ଗୋଟେ ୟୁନିକ୍ ତରିକାରେ ଆଜି ମୁଁ ଗୋଟେ ଚିକେନ୍ ତରକାରୀ ବନେଇଥିଲି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏଇଟା କେଉଁ ମସଲାରେ ବନିଥିଲା। ସୋରିଷ ତେଲ ଗରମ କରିଦେଲା ପରେ ସେଥିରେ ନା ମୁଁ ଗୋଟା ଗରମ ମସଲା ଆଡ଼୍ କରିଦେଇଥିଲି। ତାପରେ ପିଆଜ କାଟିକି ରଖିଥିଲି ଦୁଇରୁ ତିନିଟା, ତାକୁ ଏଠି ମୁଁ ଆଡ଼୍ କରିନେଇଛି। ସେଟା ନା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେବା ପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ତାପରେ ଗୋଟେ ଟମାଟୋ କାଟିକି ଆଡ଼୍ କରିନେବା। ଚୁନ ଚୁନ କରିକି ମୁଁ ଆଡ଼୍ କରିଦେଇଥିଲି। ତ ନା ସେଥିରେ ମସଲା ପାଉଡ଼ର ଆଡ଼୍ କରିବା ପାଇଁ ଦେଖିବେ, ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲା ପରେ ସେଥିରେ 2 ଚାମଚ ପାଣି ଦେଇକି ଟିକେ ମିକ୍ସ କରିଦେଇକି ଏଠି ମୁଁ ଦେଖିପାରୁଥିବେ ମସଲାରେ ଆଡ଼୍ କରିଦେଇଥିଲି। ତାପରେ ମସଲାକୁ ବଢ଼ିଆ ସେ କଷି ନେବା, ଠିକ୍ ଅଛି। ଆଉ ତା ଭିତରେ ନା ମୁଁ ମ୍ୟାରିନେସନ୍ କରିକି ଚିକେନକୁ ରଖିଥିଲି ଅଧଘଣ୍ଟେ ପୂର୍ବରୁ, ସେଇଟା ଏଠି ମୁଁ ଆଡ଼୍ କରିଦେଇଛି। ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଥିବେ, ସେଥିରେ ତ ମୁଁ ପୁରା ଫୁଲ୍ ପ୍ରୋସେସ୍ ଅପଲୋଡ଼ କରେ, କିନ୍ତୁ ଆଜି ମୁଁ ଡାଇରେକ୍ଟ ଚିକେନ୍ କେମିତି ବନଉଛି, ତାର ପ୍ରୋସେସ୍ ହିଁ ଆଡ଼୍ କରିଛି ସାଙ୍ଗମାନେ। ଆଉ ଏଇଠି 1.5 ଚାମଚ ବେସରକୁ ଟିକେ ହାଲକା ପାଣିଆ କରିକି ଦେଖିପାରୁଥିବେ, ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ୟାର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ୟୁନିକ୍ ଅଛି। ଆଉ ଏଥିରେ ନା 5ରୁ 7 କୁଲା ଭଳିଆ ରସୁଣ ବି ଏଠି ଆଡ଼୍ କରିଦେଇଥିଲି। ଘୋଡ଼ଣୀକୁ ଢାଙ୍କି ଦେଇକି ଭଲରେ ସିଝିବାକୁ ଛାଡ଼ିଦେବା ଆମେ। ସ୍ୱାଦ ଅନୁସାରେ ଲୁଣ, ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେବା। କିଛି ଧନିଆ ପତ୍ରକୁ ନେଇକି ଚୁନ ଚୁନ କରିକି କାଟିକି ତାକୁ ବି ଭଲରେ ଆଡ଼୍ କରିନେବା। ଜମା ବି ସାଙ୍ଗମାନେ ଲେଟ୍ କରନ୍ତୁନି। ଏଇ ପ୍ରୋସେସ୍ ଆପଣମାନେ ନିଶ୍ଚିନ୍ତ ଏଇ ଯେଉଁ ୱିକେଣ୍ଡ ଆସୁଛି ନା, ସଣ୍ଡେ, ସେଇ ଦିନ ଚିକେନ୍ ତରକାରୀଟା ବନେଇକି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।